ଲୋକମାନଙ୍କୁ ନା ସତ ହଜ କରିନି ବୋରଣ ମୋର ଇଚ୍ଛା ହବ ନା ତମମାନଙ୍କୁ ସମସ୍ତଙ୍କୁ ଏ ଘର ବାହାର କରି ରାସ୍ତାରେ ଯଦି କୁକୁର ଭଳିଆ ନ ଗୋଡ଼େଇ ଦେବି ସବୁ ଆର୍ଟିଷ୍ଟ ମାନଙ୍କ ପାଇଁ ନା ସେଇଟା ଗୋଟେ ସ୍ନେହ କେମିତି ସ୍ନେହ ଜାହିର କରନ୍ତି ବାପା ବି ଭଲ ପାଆନ୍ତି ମାଆ ବି ଭଲ ପାଆନ୍ତି ବାପାଙ୍କ ଭଲ ପାଇବା ଗୋଟେ ଡିଫରେଣ୍ଟ ଥାଏ ମାଆଙ୍କ ଭଲ ପାଇବା ଗୋଟେ ଡିଫରେଣ୍ଟ ଥାଏ କେବେ ନର୍ମାଲ ଲୋକ ତାଳି ବଜାନ୍ତି କେବେ ଆବନର୍ମାଲ ଲୋକ ମୋ ଭଳିଆ ଏମିତି ହରକତ କରନ୍ତି ଆମର ସେମିତି ଲୋକ ଭଲ ଲାଗନ୍ତି ବିକଜ୍ କି ଆମେ ବହୁତ ଦୂର ଆସୁ ପ୍ରୋଗ୍ରାମ୍ କରିବା ପାଇଁ ଆଉ ସେଠି ଯେତେବେଳେ କିଛି ସ୍ପେଶାଲ ଅନୁଭୂତି ନେଇକି ଯାଉ ବହୁତ ଭଲ ଲାଗେ ଆଣ୍ଡ ସ୍ପେସିଫିକ୍ ଯେତେବେଳେ ପ୍ରେସ୍ର କଥା ଆସେ ସେତେବେଳେ ଆମକୁ ଆହୁରି ଟିକିଏ ବେଶୀ ପ୍ରାଉଡ଼୍ ଫିଲ୍ ହୁଏ ବିକଜ୍ କି ଆମେ ସ୍ପେସିଫିକ୍ ମିଡ଼ିଆ ଲାଇନ୍ର ଲୋକମାନେ ଆମେ ସେମାନଙ୍କ ସହିତ ଜଡ଼ିତ ସେମାନେ ଆମ ସହିତ ଜଡ଼ିତ ଆଉ ଗୋଟେ ସେମିତି ଷ୍ଟେଜ୍ରେ ଆଜି ମୁଁ ଆସିଥିଲି ମୋତେ ବହୁତ ହି ଖୁସି ଲାଗୁଛି ଆଉ ମୁଁ ଆଶା କରିବି କି ଏମିତି ଆପଣମାନେ ଆହୁରି ଆଗକୁ ଯାଆନ୍ତୁ ଆହୁରି ଆଠୁ ବଡ଼ ବଡ଼ ଶୋ କରନ୍ତୁ ମୁଁ ଏମିତି ଆଶା ଆପଣ ଏମିତି ଅ ଅ ଅ ବହୁଥାନ୍ତୁ ଆଉ ତାପରେ